ରକ୍ତରେ କ'ଣ ଅଛି? ଯଦି କାହାର କେବେ ଭୀଷଣ ଦେହ ଖରାପ ହୁଏ, ଡାକ୍ତର ତାଙ୍କୁ ରକ୍ତ ବା ବ୍ଲଡ୍ ପରୀକ୍ଷା ପାଇଁ କୁହନ୍ତି। କିନ୍ତୁ ତୁମେ କେବେ ଲକ୍ଷ୍ୟ କରିଛ କି ରକ୍ତ ପରୀକ୍ଷା ପାଇଁ ରକ୍ତ କିପରି ନିଆଯାଏ? ଏହା ଏକ ଅତି ସାଧାରଣ ପ୍ରକ୍ରିୟା ଯେଉଁଥିରେ ବେଶୀ କଷ୍ଟ ହୁଏନି, ବାସ୍ ଛୁଞ୍ଚି ଫୋଡ଼ିଲା ପରି କଷ୍ଟ। ଏହାପରେ ସେହି ରକ୍ତକୁ ଏକ ପରୀକ୍ଷା ନଳୀ ବା ଟେଷ୍ଟ ଟ୍ୟୁବ୍ରେ ନିଆଯାଏ ଓ ତାହାକୁ ଏକ ସେଣ୍ଟ୍ରିଫ୍ୟୁଜ୍ ଯନ୍ତ୍ରରେ ରଖାଯାଏ। ଯନ୍ତ୍ରଟି ପରୀକ୍ଷା ନଳୀଟିକୁ ଖୁବ୍ ବେଶୀ ଜୋରରେ ଘୁରାଏ, ଯାହାଫଳରେ ରକ୍ତର ବିଭିନ୍ନ ଉପାଦାନ ଅଲଗା ଅଲଗା ହୋଇଯାଏ। ଏବେ ତୁମେ ଲକ୍ଷ୍ୟ କଲେ ଏଥିରେ ତିନୋଟି ସ୍ତର ଦେଖିପାରିବ। ସବୁଠାରୁ ଉପର ସ୍ତରଟି ଫିକା ହଳଦିଆ ରଙ୍ଗର ଏକ ତରଳ, ଯାହାକୁ ପ୍ଲାଜମା କୁହାଯାଏ। ପ୍ଲାଜମା ହେଉଛି ମୁଖ୍ୟତଃ ପାଣି, କିନ୍ତୁ ଏଥିରେ ପ୍ରୋଟିନ୍, ଶର୍କରା, ଲବଣ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପୋଷକମାନ ଦ୍ରବୀଭୂତ ହୋଇଥାଏ, ଯାହା ସବୁ ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକୀୟ। ଅନ୍ୟ ସ୍ତରଟି ପତଳା ଓ ଧଳା ରଙ୍ଗର ଥାଏ, ଯେଉଁଥିରେ ଶ୍ୱେତ ରକ୍ତକଣିକା, ହ୍ୱାଇଟ୍ ବ୍ଲଡ୍ ସେଲ୍ ଏବଂ ପ୍ଲେଟଲେଟ୍ସ ରହିଥାଏ। ଶ୍ୱେତ ରକ୍ତକଣିକା ଏକ ବୀର ସୈନିକର କାମ କରେ, ଯିଏ ବାହାରକୁ ଆସି ଆମ ଶରୀରରେ ରୋଗ ସୃଷ୍ଟି କରୁଥିବା ଜୀବାଣୁ ବିରୁଦ୍ଧରେ ଲଢ଼େଇ କରେ। ପ୍ଲାଟିଲେଟ୍ ଗୋଟିଏ ଜାଗାରେ ଏକାଠି ହେବା ଦ୍ୱାରା ରକ୍ତ ଚମାଟ ବାନ୍ଧେ। ଏହା ରକ୍ତସ୍ରାବ ବନ୍ଦ କରିବାରେ ସହାୟକ ହୁଏ। ତୁମେ ଦେଖୁଥିବା ନାଲି ରଙ୍ଗର ତଳ ସ୍ତରଟିରେ ଲୋହିତ ରକ୍ତକଣିକା ବା ରେଡ୍ ବ୍ଲଡ୍ ସେଲ୍ ଥାଏ। ଲୁହା ଧାରଣ କରିଥିବା ହିମୋଗ୍ଲୋବିନ୍ ଏହି ଲୋହିତ ରକ୍ତକଣିକାଗୁଡ଼ିକରେ ଥାଏ। ରକ୍ତ ଫୁସ୍ଫୁସ୍ ବା ଲଙ୍ଗ୍ସ ମାଧ୍ୟମରେ ଗତି କଲାବେଳେ ରକ୍ତରେ ଥିବା ଏହି ହିମୋଗ୍ଲୋବିନ୍ ହିଁ ଅମ୍ଳଜାନକୁ ଶୋଷଣ କରିଥାଏ ଓ ଶରୀରର ବିଭିନ୍ନ ଅଂଶକୁ ଅମ୍ଳଜାନ ଯୋଗାଇ ଦେଇଥାଏ। ରକ୍ତରେ ଚାରୋଟି ମୁଖ୍ୟ ଉପାଦାନ ଥାଏ, ପ୍ଲାଜମା, ପ୍ଲାଟିଲେଟ୍ସ, ଶ୍ୱେତ ରକ୍ତକଣିକା ଓ ଲୋହିତ ରକ୍ତକଣିକା।